ଆସୁଛି ମହାବିପତ୍ତି। ମହାବିପତ୍ତିର ସଙ୍କେତ ଦେଲେ କି ବଡ଼ ଠାକୁର। ସତ ହେଉଛି ମାଳିକା ବଚନ, ଘଟୁଛି ଅଘଟଣ। ପହଣ୍ଡି ବେଳେ ଖସି ପଡ଼ିଲେ ବଡ଼ ଠାକୁର, କାଳିଆ ପରେ ଆଜି ଢଳି ପଡ଼ିଛନ୍ତି ବଡ଼ ଭାଇ। ଜଗତକୁ ମାଡ଼ି ଆସୁଛି କି ମହାବିପତ୍ତି, ସତ ହେଉଛି କି ମାଳିକା ବଚନ। ସତ ସଜାଗ ସତ୍ୟ ବାରମ୍ବାର, ଘଟୁଛି ଅଘଟଣ। ଗତବର୍ଷ ପହଣ୍ଡି ବେଳେ ଢଳି ପଡ଼ିଥିଲେ ମହାବାହୁ, ଆଜି ପୁଣି ଥରେ ବଡ଼ ଠାକୁର ବଳଭଦ୍ର ଦେବ ପହଣ୍ଡି ବେଳେ ଖସି ପଡ଼ିଲେ। ଏହି ଅଘଟଣ ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଭକ୍ତ, କେଉଁ ଅଘଟଣର ସଙ୍କେତ ଦେଉଛନ୍ତି ଜଗତକର୍ତ୍ତା। ସେ ଭାବନା ସଭିଙ୍କୁ ମନକୁ ଘାରୁଛି, କାରଣ ମାଳିକାରେ ଏକଥା ମଧ୍ୟ ବର୍ଣ୍ଣିତ ଅଛି ଯେ ଯାହା ପୂର୍ବରୁ କେବେ ଘଟିନଥିଲା ସେହି ଘଟଣା ସବୁ ଘଟିବ। ଶ୍ରୀକ୍ଷେତ୍ରଧାମରୁ ଆରମ୍ଭ ହେବ କଳିଯୁଗ ଅନ୍ତର ପ୍ରଥମ ସୋପାନ, ଯାହାର ସଙ୍କେତ ମହାବାହୁ ଦେଇସାରିଲେ ବୋଲି ଆଲୋଚନା ଆରମ୍ଭ ହେଲାଣି। ଶ୍ରୀକ୍ଷେତ୍ରର ଶ୍ରଦ୍ଧାବାଲିରେ ଆଡ଼ପ ପହଣ୍ଡି ସମୟରେ ଏମିତି ଅଘଟଣ ଘଟିବା ଅଶୁଭ କୁହାଯାଉଛି। ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ବିଜେ ନୀତି ବେଳେ ଏମିତି ଅଘଟଣ ଘଟିଛି। ବଡ଼ ଠାକୁର ଖସି ପଡ଼ିବା ଦ୍ୱାରା ପାଞ୍ଚ ଜଣ ସେବାୟତୀ ବି ଆହତ ହୋଇଛନ୍ତି। ଆହତମାନଙ୍କୁ ଆମ୍ବୁଲାନ୍ସରେ ନେଇ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିୟମ ଅନୁସାରେ ସନ୍ଧ୍ୟା ପ୍ରାୟ 7:30ରେ ଶ୍ରୀଜୀଉମାନଙ୍କର ଗୋଟିଏ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ଚକ୍ରରେ ସୁଦର୍ଶନଙ୍କ ପହଣ୍ଡି ହୋଇଥିଲା, ଏହାପରେ ବଡ଼ ଠାକୁର ବଳଭଦ୍ରଙ୍କୁ ତାଳଧ୍ୱଜରୁ ପହଣ୍ଡିରେ ତଳକୁ ଅଣାଯାଇଥିଲା। ମହାପ୍ରଭୁ ଚାରମାଳରେ ଅଧବାଟରେ ଥିବାବେଳେ କୌଣସି ତ୍ରୁଟି କାରଣରୁ ଝୁଙ୍କି ପଡ଼ିଥିଲେ, କିନ୍ତୁ ସେବାୟତମାନେ ସତର୍କତା ସହିତ ଠାକୁରଙ୍କୁ ଧରି ପକାଇଥିଲେ। ତେବେ ଏହି ଅପ୍ରୀତିକର ଘଟଣାରେ 5ରୁ ଉର୍ଦ୍ଧ ସେବାୟତ ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନଙ୍କର ଚିକିତ୍ସା ଜାରି ରହିବା ସହ ଅନ୍ୟପଟରେ ମହାପ୍ରଭୁଙ୍କ ଆଡ଼ପ ପହଣ୍ଡି ଜାରି ରହି ସମ୍ପୂର୍ଣ୍ଣ ହୋଇଛି। ତେବେ ଏସବୁ ସଙ୍କେତ ଆଗକୁ କି ବିପତ୍ତି ଆଣୁଛି ତାହାରି ଉପରେ ସମସ୍ତଙ୍କ ନଜର।